ପ୍ରତିପର ସ୍ୱାଗତ ଆସୁଛନ୍ତି ଅଷ୍ଟିନ ଆଜିଠାରୁ ତିନି ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଲୟଡ୍ ଅଷ୍ଟିନ ରାଷ୍ଟ୍ରପତି ଭାବେ ଜୋ ବିଡେନ୍ ଦାୟିତ୍ୱ ସମ୍ଭାଳିବା ପରେ ପ୍ରଥମଥର ପାଇଁ କୌଣସି ଆମେରିକୀୟ ଅଧିକାରୀ ଭାରତ ଗସ୍ତରେ ଆସୁଛନ୍ତି ଲୟଡ୍ ଅଷ୍ଟିନ ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ ଆସନ୍ତାକାଲି ସେ ପ୍ରଥମେ ନୂଆଦିଲ୍ଲୀସ୍ଥିତ ୱାର୍ ମେମୋରିଆଲ୍କୁ ଯାଇ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ପରେ ସାଉଥ୍ ବ୍ଲକ୍ଠାରେ ତିନି ସେନା ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯିବ ଆସନ୍ତାକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ବୃଦ୍ଧି ନେଇ ଆଲୋଚନା ହେବ ମଣ୍ଡିରେ ଧାନ କିଣା ପ୍ରସଙ୍ଗରେ ଆଜି ଗୃହରେ ଉତ୍ତର ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦିନ 11:30ରେ ମନ୍ତ୍ରୀ ଗୃହରେ ନିଜର ବିବୃତ୍ତି ରଖିବେ ବିଧାନସଭା ଅଚଳ ପ୍ରସଙ୍ଗ ନେଇ ଗତକାଲି ବସିଥିବା ସର୍ବଦଳୀୟ ବୈଠକ ଶେଷରେ ଏହି ସୂଚନା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏଥିସହ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ସ୍ୱାଧିକାର କମିଟିକୁ ଯିବ ବୋଲି ନିଷ୍ପତ୍ତି ହୋଇଛି ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଥିଲା ଗୃହ ବିଧାନସଭା ଅଚଳ ପ୍ରସଙ୍ଗ ନେଇ ଗତକାଲି ଯେଉଁ ସର୍ବଦଳୀୟ ବୈଠକ ବସିଥିଲା ଶେଷରେ ସୂଚନା ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯିଏ ଆଜି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ନିଜର ବିବୃତ୍ତି ରଖିବେ ଗୃହରେ ଦିନ 11:30 ପାଇଁ ସେଥିପାଇଁ ସମୟ ଧାର୍ଯ୍ୟ ହୋଇଛି ଏନେଇକି ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ମହେଶ ଆଜି କ'ଣ ସୂଚନା ମିଳୁଛି କେତେ ସ୍ୱାଭାବିକ ରହିବ ଗୃହ ଏବଂ ଅଚଳାବସ୍ଥା ସୃଷ୍ଟି କରିବା ନେଇ ସେମିତି କିଛି ବିରୋଧୀଙ୍କ ଉଦ୍ୟମ ଆପଣ ନଜର ଆସୁଛି କି ଦେଖନ୍ତୁ ଯଦି କୁହାଯିବ ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ଘରେ ଯୋଉ ବିବୃତ୍ତି ରଖିବେ ଏବଂ ଏ ବିବୃତ୍ତି ପରେ ହିଁ ଜଣାପଡିବ ପ୍ରକୃତ ପକ୍ଷେ ବିରୋଧୀଙ୍କର କଣ ସ୍ଥାନ ହଉଛି ଏ ବିବୃତ୍ତି ବିରୋଧୀଙ୍କୁ ମାନେ ସନ୍ତୋଷ କରିପାରୁଛି ନା ନାହିଁ କାରଣ ଅତୀତରେ ଯଦି ଦେଖାଯିବ ମଧ୍ୟ ଯେତେବେଳେ ବାରମ୍ବାର ବିରୋଧୀ ଏ ପ୍ରସଙ୍ଗରେ ଦାବି କରିଛନ୍ତି ଏବଂ ତାପରେ ଗୃହରେ ଯେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ରଖିଛନ୍ତି ତାକୁ ନେଇକି ବିରୋଧୀ ଅସନ୍ତୋଷ ଦେଖେଇଛନ୍ତି ଅର୍ଥାତ୍ ମନ୍ତ୍ରୀଙ୍କ ଉତ୍ତରେ ବିରୋଧୀ ସନ୍ତୋଷ ପ୍ରକାଶ କରିନାହାନ୍ତି ଏସବୁ ଭିତରେ ପ୍ରଶ୍ନକାଳ ସ୍ୱାଭାବିକ ଚାଲିବାର ଆଶା କରାଯାଉଛି ଏବଂ ପ୍ରଶ୍ନକାଳ ପରେ 11:30ରେ ହିଁ ମନ୍ତ୍ରୀ ଖାଦ୍ୟ ଯୋଗାଣ ମନ୍ତ୍ରୀ ବିବୃତ୍ତି ରଖିବେ ଏବଂ ଏହାପରେ ଯଦି ସ୍ୱାଭାବିକ ଚାଲେ ଗୃହ ତାହେଲେ ବିଜେପି ତରଫରୁ ଯୋଉ ପୂର୍ବରୁ ଗୋଟେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଜଙ୍ଗଲରେ ନିଆଁ ଲାଗୁଛି ଏବଂ ସରକାର ବ୍ୟତୀତ ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ମଧ୍ୟ ସ୍ୱାଭାବିକ ଭାବେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ ଏପଟେ ଯଦି କୁହାଯିବ ଯୋଉ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି 10:30ରୁ 11:30 ସେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଶକ୍ତି ଏମ୍ଏସ୍ଏମ୍ଇ ଏସ୍ସି ଏସ୍ଟି ଏବଂ କ୍ରୀଡ଼ା ଯୁବ ବ୍ୟାପାର ଏବଂ ବିପର୍ଯ୍ୟୟ ପରିଚାଳନା ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଅପରାହ୍ନ ଅଧିବେଶନରେ ଯଦି କୁହାଯିବ ଅବକାରୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିବୃତ୍ତି ରଖିବେ ଏବଂ ବିଧାନସଭା ପରବର୍ତ୍ତୀ ସମୟରେ କେତେଦୂର ସ୍ୱାଭାବିକ ହେବ ସେ ନେଇ କେବଳ ଆଶା ହିଁ କରାଯାଉଛି ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ